नमस्कार वेलकम बैक टू कलाकार कीर्ति महंती यूट्यूब चैनल कौन एमती अरे बाबा रे तो आम मैंने देख आम मैंने समस्ते बुलवाक बाहर छु कुआ बुला बाहर छुट कहुन कौटे दशहरा बुला दशहरा कौन तू बुला सुंदर लोक मैंने न देखले अरे शीलव शीलव आर्य मित्र तो आम पहुंच जाइछु रसूलगढ़ दुर्गा पूजा कमिटी आउ एडी शीलव माई समस्ते अच्छा किंतु मत फोन काढ़िया को ये डर लगुच जेहेतु मेढ़ आते लोक अच्छा भिड़े फोन काढ़िया को डर लगुच बेसी से भिड कर अल्प अल्प भिड नहीं जाऊँच मो फोन टाक पूरा टाइट कर धरची देखु खिल मथुरा केक खाईदेली ए दीदी मथुरा केक किणी खाऊचे आत्मा खाती आओ एक ही साइड रे खेलना दुकान सब अच्छे बहुत अधिक भिड़ ना किंतु भी भिड़ अच्छी सब विभिन्न प्रकार दुकान अच्छे चूड़ी दुकान इटा बैग
ଆଉ ମିନି ରାମଦୋଳିରେ ଛୋଟ ପିଲାଙ୍କ ଦୋଳଟା ଆଉ ଏ ପଇସା ନେବା ବାଦେ ଗୋଲା ଖାଇବା ପ୍ଲିଜ କ୍ୟାସ୍ ଅଛି ନାଇଁ ମତେ କାଲି ଦୁଇଟା ମାଇଁ ଖାଇବ ଗୋଲା ହଁ ଗୋଲା ହଁ କୋଲା ତୋର କଣ ଅଛି ଗୋଟେ ମିକ୍ସ ଗୋଟେ କୋଲା ଆଉ ତୋର କଣ ମାଙ୍ଗୋ କଞ୍ଚା ନା ନା ପାଚିଲା ଗୋଟେ କୋଲା ଗୋଟେ ମିକ୍ସ ଗୋଟେ ଟିକେ ପାଣି ଦେବେ ଟିକେ ହାତଟା ଆପେଲ୍ ଫ୍ଲେଭର ଅଛି ଆପେଲ୍ ଆଉ କଣ ଅଛି ଏଇଟା ଏଇଟା କଣ ଷ୍ଟ୍ରବେରୀ ଅରେଞ୍ଜ ଆଉ ସେଇଟା ଏଇ ଯୋଉ ଏଇଟା ମିଠା ପ୍ରିୟ ମଣିଷ ମତେ ଯାହା ମିଠା ଆଇସ୍କ୍ରିମ ହଉ ଗୋଲା ହଉ ଏବେ ମଥୁର କେକ୍ ଖାଇଲି ଏବେ ସାଙ୍ଗେ ସାଙ୍ଗେ ଗୋଲା ଖାଇବି ଗୋଲାଟା ଦେଖିଦେଲି ତ ଟିକେ ଇଚ୍ଛା ହେଲା ଖାଇବା ପାଇଁ ତେଣୁ ମାଇଙ୍କୁ ଥଣ୍ଡା ଧରିଛି ମାଇଁ ତଥାପି କହିଲେ ମୁଁ ଖାଇବି ହେଲା ଯାଉଛି ଖାଇବି ଗୋଟେ ଜିନିଷ ଦେଖେଇବି ମୋର ଏଇଟା ପୁରା ସରିଗଲା ବହୁତ ଆନନ୍ଦିତ ଜିନିଷ ମାନୁଛି ବହୁତ ଆନନ୍ଦିତ ଜିନିଷ ବି ଆର୍ ନଟ୍ ଟେଲିଂ କି ଖାଆନ୍ତୁ ଆପଣମାନେ ବଟ୍ ଏଇଟା ଆକ୍ଚୁଆଲି ଖାଇଲେ ବେଳେବେଳେ ଟିକେ ଇଚ୍ଛା ହୁଏ ମେଢ ବୁଲିବାକୁ ଆସିଲେ ଗୋଲା ଖାଇବେନି ଏଇଟା କେମିତି ହେଇପାରିବ ତେଣୁ ଗୋଟେ ଦିନ ଖାଇବା କଥା ବଟ୍ ମୋର ଦାନ୍ତକୁ ପାଟି ସବୁ ଅରେଞ୍ଜ ଦିଦି ସେମାନେ ଏମିତି କରୁଛନ୍ତି ବନ୍ଦ ହେଇଗଲା ତୁ ଏମିତି ମୁଣ୍ଡ ହଲେଇଲି ଦେଖେ ଇଁ କଲୁ ଇଁ କର ଟିକେ କର ଟିକେ କର ଟିକେ ଏଠି ପାମ୍ପଡ଼ କିଣା ଚାଲିଛି ଆଚାର ପାମ୍ପଡ଼ ମିଠା ଅଣ୍ଡା କିଏ ଖାଇବ ମୁଁ ଖାଇବି ମିଠା ନା ମୁଁ ମମ୍ମି ପାଇଁ ନେଇ ହେଲା ଚାଳିଶ ଆଡ଼େ କଟା ଗଲା ଶହେ ସବୁ ଘରେ କଲେ ପଚାଶ ଡାକୁଛି କୋଡିଏ ଟଙ୍କା ତମେ ପଚାଶ ଟଙ୍କା ସେଟା କଣ ମୁଁ ଚାହୁଁଛି ତୁମ ପାଇଁ କିଣିଲେ ବିଲେଇ ଲାଞ୍ଜ ଦେଖେଇଲୁ ଖୁସି ଟିକେ ବୁଲାବୁଲି କଲା ପରେ ଏଇଠି ଦିଦି ଆର୍ଯ୍ୟ ମିତ୍ର ମାଇଁ ବାବା ସମସ୍ତେ ଗୁପଚୁପ ଖାଇଲେ ମତେ ବହୁତ ସମସ୍ତେ ରିକ୍ୱେଷ୍ଟ କଲେ ଖା ଖା ପରେ ମୁଁ ମନା କଲି ମୁଁ ଆକ୍ଚୁଆଲି କହିଲି ନା ନା ଥାଉ ଦରକାର ନାହିଁ ମୁଁ ଖାଇବିନି କିନ୍ତୁ ସେମାନେ ସମସ୍ତେ ଗୁପଚୁପ ଖାଇଦେଲେ
ତାପରେ ଲାଷ୍ଟକୁ ମୁଁ ଦିଦି ଯେଉଁ ଗୁପଚୁପ ଖାଉଥିଲା ସେଇଥିରୁ ଦୁଇଟା ଖଣ୍ଡେ ଗୁପଚୁପ ଖାଇଦେଲି। ଆକ୍ଚୁଆଲି ଚାରିଟା ଗୁପଚୁପ ଖାଇଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। झुमका किणी बरेली की बाजार झुमका प्रत्येक झुमका आम नहीं आसलु मेलर एटा दीदी रिदीटा भी तार एटा मोर ଭାଇ ମାନେ ଫ୍ୟାନ ଫ୍ୟାନ ଚାଲିଛି ଆଉ ମୋ ଚୁଟିଟା ଉଡୁଛି ମୁଁ କଣ ଦେଖାଉଛି ପ୍ଲିଜ କେହି ରାଗିବେନି ମୁଁ ନିଜକୁ ଟିକେ ଭଲ ପାଏ ମୁଁ ଟିକେ ନୁହେଁ ବହୁତ ଭଲ ପାଏ ମୁଁ ନିଜକୁ ଗୋଟେ ଅତି ଭଲ ପାଉଥିବା ମଣିଷଟେ ତେଣୁ ମୁଁ ନିଜକୁ ସୁନ୍ଦର କୁହେ ହଁ ମୁଁ ତ ସୁନ୍ଦର ଟପ୍ ତ ଆରେ ମୁଁ ଓଠ ଲାଗିଯାଉଛି ଚୁଟି ଲିପବାମ୍ ଲଗେଇଛି ତ ତେଣୁ ମୁଁ ଏଇ ଝୁମକାଟା ପିନ୍ଧିବି ଏମିତି ଏମିତି ତାପରେ ଗିରେଇବି ବରେଲିର ବଜାରରେ ଗାଇବି ଝୁମକା ଗିରାରେ ଆରେ ଚୁଟି ବସାଉଛି ବରେଲି କେ ବଜାର ମେ ବା ମତେ କେତେ ସୁନ୍ଦର ଦେଖାଯାଉଛି ଆଉ ମୁଁ ଏଇ ଆର ବ୍ଲାକ୍ଟା ବି ଖୋଲିକି ଦେଖାଉଛି ଗୋଟେ ସେକେଣ୍ଡ ଟିକେ ଦର୍ଶକ ବନ୍ଧୁ ମାନେ ମୋର ମାନେ କ'ଣ ମୁଁ କହିବି ମାନେ ମୁଁ ଯଦି ଏଇଟାକୁ ପିନ୍ଧିଦେବି ତେଣୁ ଏଇ ଦୁଇଟା ମୋର ତ ବାକି ଗୁଡ଼ା ବି ମୁଁ ଏମିତି ଟ୍ରାଏ କରି ଦେଖେଇ ପାରିବି ସବୁଗୁଡ଼ା ଆକ୍ଚୁଆଲି ମୋ କାନକୁ ହିଁ ସୁଟ୍ କରୁଛି ତ ଦିଦିକୁ ଆପଣମାନେ କମେଣ୍ଟରେ ଲେଖନ୍ତୁ ଯେ ଶୀତଲ ସିମରନକୁ ସିମରନ ନୁହେଁ ମୁଁ ଗୁନୁ ନା ଶୀତଲ ଗୁନୁଙ୍କୁ ସେଇ ଇଏ ସବୁ ଇୟରିଂ ଦେଇଦିଅନ୍ତୁ ଆପଣମାନେ ଯଦି ଏଇଟା ଲେଖିବେ ତାହେଲେ ସେ ମୋତେ ଏଇଟା ଦେଇଦେବ ମୁଁ ଜାଣିଛି ଆପଣମାନେ ମୋତେ ଭଲ ପାଆନ୍ତି ଆପଣମାନେ ଲେଖିବେ ତେଣୁ ଦେଖିଲେ ଏଇଭଳିଆ ମୋତେ ଗୋଟେ କଥା କୁହନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଏତେ ବ୍ଲଗ୍ ବନେଇଲିଣି ମୁଁ ଏମିତିଆ କଥାବାର୍ତ୍ତା କେବେ କରିଛି ନା ଚୁଲିକୁ ଗଲାଣି ସବୁ ସଂସ୍କାର ସବୁ ଚୁଲିକୁ ଗଲାଣି ଖାଇଦେଲୁ ସେଟା ଖାଇବା ଜିନିଷ ରୁହନ୍ତୁ ରୁହନ୍ତୁ ମାନେ ମୋର ହି କାନକୁ ସବୁ ସୁଟ୍ କରୁଛି ମାନେ ତେଣୁ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ତାକୁ ମୋତେ ଏଇଟା ଦେଇଦେବା ପାଇଁକି ଯେହେତୁ ମୋ ସାନ ଭଉଣୀ ମୋର ଅଧିକାର ଅଛି ମୋ ବଡ଼ ଭଉଣୀର ଜିନିଷ ଛଡ଼େଇ ନେଇକି ପିନ୍ଧିବାର ଅଧିକାର ଅଛି ମୋର ଦର୍ଶକ ବନ୍ଧୁ ଏତିକି ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗିଲା ଭିଡ଼ିଓ ମୁଁ ଯେତେ ପସିବଲ ମେଳାରେ ଭିଡ଼ିଓ ଟିକେ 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 କରି କରିଛି କାରଣ ମେଳାରେ ବହୁତ ଅଧିକା ମୁଁ ଭିଡ଼ିଓ କରିପାରିଲିନି ମୋତେ ଡର ଲାଗୁଥିଲା ଫୋନ୍ କାଢ଼ିବା ପାଇଁକି ମୁଁ ସେଇଟା କହିସାରିଛି ବଟ୍ ଆଉଥରେ ବି କହିଦେଉଛି ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ କମେଣ୍ଟ ସେକ୍ସନରେ ବତେଇବେ କେମିତି ଲାଗିଲା ସେୟାର କରିବେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି ଯାହା ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ୍ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ବାଏ ବାଏ।